ଆପଣଙ୍କ ସାମ୍ନାରେ ଅଲ୍ ନ୍ୟୁ HF Deluxe Pro 2025-26 ମଡ଼େଲ୍ କହିପାରିବେ। ଆଉ ଆର ଯଦି କ'ଣ ଅନରୋଡ଼ ପ୍ରାଇସ୍ ରହିଛି, ପ୍ରାଇସ୍ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଫିଚର୍ସ ଜାଣିବାକୁ ଚାହୁଁଛନ୍ତି, ଆଉ ଫିଚର୍ସ କଥା ଯଦି କହିବା, ଆପଣଙ୍କୁ ତ ନର୍ମାଲ୍ HF Deluxe ଟୁ ସେମ୍ ଡିଜାଇନ୍ର ଅଛି ତାରି ଭଳିଆ, କିନ୍ତୁ ଆପଣଙ୍କୁ ନୂଆ ଗ୍ରାଫିକ୍ରେ ମିଳିଯାଉଛି ଆଉ ନୂଆ ଫିଚର୍ ସହିତ। ଆଉ ପ୍ରଥମେ ଯଦି ଫ୍ରଣ୍ଟରୁ ଆରମ୍ଭ କରିବା, ଫ୍ରଣ୍ଟରେ ଆପଣଙ୍କୁ ସେମ୍ ଡିଜାଇନ୍ର ଅଛି, ଗ୍ଲସି ବ୍ଲାକ୍ରେ ଆପଣଙ୍କୁ ଫ୍ରଣ୍ଟରେ ପ୍ୟାନେଲ୍ ମିଳିଯାଉଛି। ହିରୋର ଆପଣଙ୍କୁ ଲୋଗୋ ମିଳିଯାଉଛି 3Dରେ ସିଲଭର କଲର୍ରେ। ଆଉ ଲାଇଟ୍ ସିଷ୍ଟମ୍ କଥା ଯଦି କହିବା, ଆପଣଙ୍କୁ ଅଲ୍ LED ସେଟଅପ୍ରେ ମିଳିଯାଉଛି। LEDର ଆପଣଙ୍କୁ ଲୋ ବିମ୍ ହାଇ ବିମ୍ରେ ଆପଣଙ୍କୁ ମିଳିଯାଉଛି ହେଲ୍ ଲାଇଟ୍। ଆଉ ଏଇଟା ଗୋଟେ ଅପଡ଼େଟ୍ ହେଇଛି, ଆଗରୁ ଆପଣଙ୍କୁ କେବଳ ହାଲୋଜିନ୍ ଲାଇଟ୍ରେ ଆସୁଥିଲା। LEDର DRL ମଧ୍ୟ ମିଳିଯାଉଛି ହ୍ୱାଇଟ୍ କଲର୍ରେ, କିନ୍ତୁ ଆପଣଙ୍କୁ ଏଥିରେ ହାଲୋଜିନ୍ ବଲ୍ବରେ ମିଳିଯାଉଛି ଇଣ୍ଡିକେଟର। ଆଉ ସେମ୍ ଏଥିରେ ଟେଲିସ୍କୋପିକ୍ ଫର୍କରେ ଆପଣଙ୍କୁ ମିଳିଯାଉଛି। ଆଉ ସେମ୍ ଆପଣଙ୍କୁ ସିଙ୍ଗଲ ମଡ଼କାର୍ଡ଼ ଗ୍ଲସି ବ୍ଲାକ୍ରେ ମିଳିଯାଉଛି। ଆଉ ଯଦି ଟାୟାର କଥା କହିବା, ଟାୟାର ଆପଣଙ୍କୁ 100 ସେକ୍ସନର ଟ୍ୟୁବଲେସ୍ ଟାୟାର ମିଳିଯାଉଛି। ପୂର୍ବରେ ଆପଣଙ୍କୁ ମିଳୁଥିଲା ବିନା ଟ୍ୟୁବଲେସ୍ ଟାୟାର। HFର ଆପଣ ଯେକୌଣସି ମଡ଼େଲ୍ ନେବେ। ଆଉ ସେମ୍ 18 ଇଞ୍ଚର ମ୍ୟାଟ୍ ବ୍ଲାକ୍ରେ ଆଲୋଇଲ୍ ଅଛି। ଆପଣଙ୍କୁ ଏଥିରେ ABS ବ୍ରେକିଂ ସିଷ୍ଟମ୍ ମିଳିଯାଉଛି 130 mmର ଡ୍ରମ୍ ବ୍ରେକ୍ରେ। ରିୟର୍ ମାଇଲେ ବି ଆପଣଙ୍କୁ ଫ୍ରଣ୍ଟ ବ୍ରେକ୍ କାମ କରିବ। ଆଉ ଟ୍ୟାଙ୍କ ଯଦି କହିବା, ଆପଣଙ୍କୁ ସେମ୍ ମେଟାଲ୍ ଟ୍ୟାଙ୍କରେ ମିଳିଯାଉଛି ଗ୍ଲସି ବ୍ଲାକ୍ରେ। ହିରୋର ଆପଣଙ୍କୁ ଷ୍ଟିକରିଂ ମିଳିଯାଉଛି ଏବଂ ନୂଆ ଗ୍ରାଫିକ୍ରେ ଏଇଟା ଗୋଟେ ଅପଡ଼େଟ୍ ହେଇଯାଇଛି। ନୂଆ ଗ୍ରାଫିକ୍ରେ ଆପଣ ପାଉଛନ୍ତି। ଆଉ ତଳେ ଆପଣଙ୍କୁ ଟୁଲ୍ ବକ୍ସ ଟାଇପ୍ର ଆପଣଙ୍କୁ ମିଳିଯାଉଛି ମ୍ୟାଟ୍ ବ୍ଲାକ୍ରେ। ଏଇଟା ବି ଟିକେ ଡିଜାଇନ୍ ଚେଞ୍ଜ ହେଇଛି। FIର ମଧ୍ୟ ସେଥିରେ ଷ୍ଟିକରିଂ ରହିଯାଉଛି। ଆଉ ଯଦି ସାଇଡ଼୍ର ସିଟ୍ରେ ତଳେ ପ୍ୟାନେଲ୍ ଦେଖିବା, ଆପଣଙ୍କୁ ସେମ୍ ଫାଇବରରେ ଆପଣଙ୍କୁ ମିଳିଯାଉଛି ଗ୍ଲସି ବ୍ଲାକ୍ର ପ୍ୟାନେଲ୍। HF Deluxeର ଆପଣଙ୍କୁ 3Dରେ ମିଳିଯାଉଛି ବ୍ୟାଜିଂ। ତା ସହିତ ଆପଣଙ୍କୁ ଗ୍ରାଫିକ୍ ମିଳିଯାଉଛି। i3Sର ମଧ୍ୟ ଷ୍ଟିକରିଂ ରହିଛି। ଆଉ ପ୍ରୋର ମଧ୍ୟ ରହିଛି ଷ୍ଟିକରିଂ ହ୍ୱାଇଟ୍ କଲର୍ରେ। ଆଉ ଇଞ୍ଜିନ୍ କଥା ଯଦି କହିବା, ଇଞ୍ଜିନ୍ ଆପଣଙ୍କୁ ମିଳିଯାଉଛି ନ୍ୟୁ ରିଫାଇଣ୍ଡ ଇଞ୍ଜିନ୍ BS6 OBD2Bର 97.2cc ଇଞ୍ଜିନ୍ ମିଳିଯାଉଛି। ଇଏ ଆପଣଙ୍କୁ ପାୱାର ଦେଇଦେବ 7.91 bhpର ପାୱାର ସହିତ 8.05 Nmର ଟର୍କ ପ୍ରୋଭାଇଡ଼ କରିଦେବ। ସାଇଡ୍ ଲୁକ୍ ଆପଣଙ୍କୁ ସେମ୍ ଅଛି, କିନ୍ତୁ ନୂଆ 3Dରେ ଆପଣଙ୍କୁ ମିଳିଯାଉଛି HF Deluxeର ବ୍ରାଣ୍ଡିଂ। ତା ସହିତ ଆପଣଙ୍କୁ ପ୍ରୋର ମଧ୍ୟ ରହିଛି। ଆଉ ଯଦି ସସ୍ପେନ୍ସନ୍ ଆପଣଙ୍କୁ ରିୟର ସେମ୍ ରହିଯାଉଛି, ସସ୍ପେନ୍ସନ୍ରେ କୌଣସି ଚେଞ୍ଜେସ୍ ନାହିଁ। ସେମ୍ ବ୍ଲାକ୍ କଲର୍ରେ ସସ୍ପେନ୍ସନ୍ ରହିଛି। ଫୁଟରେଷ୍ଟ ମଧ୍ୟ ସେମ୍ ରହିଛି। ଆଉ ସେମ୍ ଆପଣଙ୍କୁ ଗିଅର୍ ଲିଭର ମଧ୍ୟ ସେମ୍ ରହିଛି, 4 ସ୍ପିଡ୍ ମାନୁଆଲ୍ ଗିଅର୍ ବକ୍ସ। ଆଉ ଆପଣଙ୍କୁ ଏଠି ଚେନ୍ କଭର୍ ଆପଣଙ୍କୁ ମିଳିଯାଉଛି ଫାଇବରର। ଏଇଟା ଗୋଟେ ଅପଡ଼େଟ୍ ହେଇଛି। ଆଗରୁ ଆପଣଙ୍କୁ ଆସୁଥିଲା ମେଟାଲ୍ର ବ୍ଲାକ୍ କଲର୍ରେ ଚେନ୍ କଭର୍, ଏ ବର୍ତ୍ତମାନ ପଳେଇ ଆସୁଛି ଫାଇବରର। ସେମ୍ ଶାଢ଼ୀ ଗାର୍ଡ଼ ଆପଣଙ୍କୁ ମିଳିଯାଉଛି ଫୁଟରେଷ୍ଟ ସହିତ ଆପଣଙ୍କୁ ରିୟରରେ ମେଟାଲ୍ର ବ୍ଲାକ୍ କଲର୍ରେ। ଆଉ ରିୟର ଟାୟାର ସେକ୍ସନ୍ କଥା ଯଦି କହିବା, ରିୟରରେ ଆପଣଙ୍କୁ ମିଳିଯାଉଛି ସେମ୍ 100 ସେକ୍ସନର ଟ୍ୟୁବଲେସ୍ ଟାୟାର। 18 ଇଞ୍ଚର ଆପଣଙ୍କୁ ମିଳିଯାଉଛି ଆଲୋଏଲ୍। ଆଉ ଲେଫ୍ଟ ସାଇଡ଼୍ର ଭ୍ୟୁ କଥା ଯଦି କହିବା, ଲେଫ୍ଟ ସାଇଡ଼୍ରେ ମଧ୍ୟ ଆପଣଙ୍କୁ ସେମ୍ ଲୁକ୍ରେ ମିଳିଯାଉଛି। ସେମ୍ ଆପଣଙ୍କୁ ଟ୍ୟାଙ୍କରେ ଗ୍ରାଫିକ୍, ହିରୋର ଗ୍ରାଫିକ୍ ସହିତ ଷ୍ଟିକରିଂରେ ଆପଣଙ୍କୁ ନୂଆ ଗ୍ରାଫିକ୍। ଆଉ ସେମ୍ ସାଇଡ଼୍ ସିଟ୍ ପ୍ୟାନେଲ୍ ଆପଣଙ୍କୁ ମିଳିଯାଉଛି। ଆଉ ଏଥିରେ ଆପଣଙ୍କୁ ସାଇଲେନ୍ସର ମ୍ୟାଟ୍ ବ୍ଲାକ୍ରେ ଅଲ୍ ବ୍ଲାକ୍ରେ ମିଳିଯାଉଛି। OBD2Bର BS6ର ନୂଆ ସେନ୍ସର। ଆଉ ସାଇଲେନ୍ସର ଆପଣଙ୍କୁ ଚେଞ୍ଜ ହେଇଯାଇଛି। ଆଗରୁ ଆପଣଙ୍କୁ ସାର୍କ ଡିଜାଇନର ଆସୁଥିଲା କଟିଂ ଟାଇପ୍ର, ଆଉ ବର୍ତ୍ତମାନ ଏଇଟା ଗୋଲ୍ କରିଦେଇଛି। ଏଇଟା ଗୋଟେ ଅପଡ଼େଟ୍ ହେଇଯାଇଛି। ଆଉ ରିୟରରେ ମଧ୍ୟ କୌଣସି ଚେଞ୍ଜେସ୍ ନାହିଁ, ସେମ୍ ଡିଜାଇନ୍ର ଅଛି। ସେମ୍ ଆପଣଙ୍କୁ ହାଲୋଜିନ୍ ବଲ୍ବରେ ଟେଲ୍ ଲ୍ୟାମ୍ପ ମିଳିଯାଉଛି। ହାଲୋଜିନ୍ର ଆପଣଙ୍କୁ ମିଳିଯାଉଛି ଇଣ୍ଡିକେଟର। ଆଉ ନମ୍ବର ପ୍ଲେଟ୍ର ପ୍ଲେସ୍ ମିଳିଯାଉଛି ତଳେ। ଆଉ ଯଦି ଡିସପ୍ଲେ କଥା କହିବା, ଡିସପ୍ଲେରେ ଆପଣଙ୍କୁ ଡିଜିଟାଲ ଡିସପ୍ଲେରେ ମିଳିଯାଉଛି, କିନ୍ତୁ ଆପଣଙ୍କୁ ଏଥିରେ କୌଣସି ଆଡ଼ଭାନ୍ସ ଫିଚର ମିଳୁନି। କେବଳ ଆପଣଙ୍କୁ ଏଥିରେ ମିଳିଯାଉଛି ସ୍ପିଡ଼ୋମିଟର, ଟ୍ରିପ୍ ମିଟର, ଓଡୋମିଟର, ଫ୍ୟୁଏଲ୍ ଗେଜ୍, ନର୍ମାଲ୍ ଯେତିକି ଜିନିଷ ମିଳିବା କଥା ମିଳୁଛି। ଆପଣଙ୍କୁ ଏଥିରେ କୌଣସି ବ୍ଲୁଟୁଥ୍ କନେକ୍ଟିଭିଟି ହେରିକା ମିଳୁନି। ଏଠି ଗୋଟେ ଚେଞ୍ଜ ହେଇଯାଇଛି, ଏଇଟା ଆଲୁମିନିୟମର। ଆପଣଙ୍କୁ ଏଇଟା ଦି ସାଇଡ଼୍ରେ ସରୁର ଆସୁଥିଲା, ବର୍ତ୍ତମାନ ଏଇଟା ଫୁଲ୍ରେ ହିରୋର ବ୍ୟାଜିଂ ସହିତ ଆସୁଛି। ଆଉ ଲେଫ୍ଟ ସାଇଡ଼୍ ହ୍ୟାଣ୍ଡେଲ୍ ବାର୍ରେ ଆପଣଙ୍କୁ ମିଳିଯାଉଛି ଉପରେ ପ୍ରଥମେ ଲୋ ବିମ୍ ହାଇ ବିମ୍ ବଟନ୍, ଇଣ୍ଡିକେଟର ବଟନ୍, ହର୍ନ ବଟନ୍। ଆଉ ରାଇଟ୍ ସାଇଡ଼୍ କଥା ଯଦି କହିବା, ରାଇଟ୍ ସାଇଡ଼୍ରେ ଆପଣଙ୍କୁ i3S ମିଳିଯାଉଛି ଆପଣଙ୍କୁ ଏଥିରେ। ଆଉ ସେଲ୍ଫ ଷ୍ଟାର୍ଟ ସୁଇଚ୍ ମିଳିଯାଉଛି। ଆଉ ଟ୍ୟାଙ୍କରେ ଆପଣଙ୍କୁ 125 ମିଲିୟନର ଆପଣଙ୍କୁ ଗୋଟେ ଏଠି ନୂଆ ବ୍ୟାଜିଂ ମିଳିଯାଉଛି। ପ୍ଲାଷ୍ଟିକ୍ ରବର ଟାଇପ୍ର ଆପଣଙ୍କୁ ଏଇଟା ମିଳିଯାଉଛି 125 ମିଲିୟନର ବ୍ୟାଜିଂ। ଆଉ ଲେଫ୍ଟ ସାଇଡ଼୍ରୁ ତ ଆପଣଙ୍କୁ ଗାଡ଼ିଟି ଏମିତି କିଛି ଦେଖାଯାଉଛି। ଆଉ ଯଦି ଲୋକେସନ୍ କଥା କହିବା, ଲୋକେସନ୍ ଆମର ଅଛି ଖୋର୍ଦ୍ଧା କୋର୍ଟ ଫ୍ରଣ୍ଟରେ ଦିନେଶ ହିରୋ। ଆଉ ହିରୋର ଆପଣ ଏଠି ସବୁ ଗାଡ଼ି ପାଇପାରିବେ। ଆଉ ଆର ପ୍ରାଇସ୍ କଥା ଯଦି କହିବା,
प्राइज अच्छी यार 81,836 ऑन रोड प्राइज। आउ गाड़ीर ग्राउंड क्लीयरेंस अच्छी 165 mm सीट ये अच्छी 805 mm कर्व ये अच्छी 112 kg सहित 9.1 लिटर आपको मिल जाऊँ फ्यूल टैंक। आपन तो जानते हैं आपन के 65 प्लस आपन के माइलेज प्रोवाइड करदेव। E20 सपोर्ट में फ्यूल टैंक पाई जाऊँगी। आदि भिडियोटी आपको पसंद आम चैनल को प्रथम सब्सक्राइब कर दिंतु, लाइक कर दिंतु, शेयर करूँ। आ गाड़ी आपको केमती लगी निश्चित भाव कमेंट रे जनइबे।